ଯେହେତୁ ଆମକୁ 30 ତାରିଖ ଦିନ ସମୟ ଦିଆଯାଇଛି, ଆମେ ଚାହୁଁଛୁ ସମସ୍ତେ କି ଗୋଟେ ଆମ ଘରଟା ବି ବସିଯାଉ, ଆମର ବି ପାରିବାରିକ ସମ୍ପର୍କ ଟିକେ ଠିକ୍ ହେଇଯାଉ। ବର୍ତ୍ତମାନ ଯଦି ମୁଁ ଏଇନେ ସେଟା ରିଭିଲ୍ କରିଦେଉଛି ତ ସେଟା ମୁଁ ସେଟା ବି କହିପାରିବିନି, କାରଣ ସେଟା ବି ହାମ୍ପର ହବ, ଆପଣ ବି ଜାଣିପାରୁଥିବେ। କାରଣ ସେଟା ବି ନାଇଁ ଡିଜିଜ୍ କିଛି ନାହିଁ, ମୋର ଗୋଟେ ମାନେ ପଲିସି ଥିଲା ଦ୍ୟାଟ୍ କି ମୁଁ ପ୍ରତି ସିକ୍ସ ମନ୍ଥସ୍ରେ ମୁଁ 6 ମନ୍ଥସ୍ ହଉ, 2 ମନ୍ଥସ୍ ହଉ, 3 ମନ୍ଥସ୍ ହଉ, ମୁଁ ସବୁବେଳେ ଯାଇକି ମୋ ସମସ୍ତ ପରିବାର ବର୍ଗଙ୍କୁ ବି କୁହେ, ମୋ ମାଆ ବାପା, ମୋ ଶାଶୁ, ମୋ ଶ୍ୱଶୁର, ଇଭିନ୍ ମୁଁ, ଇଭିନ୍ ହ୍ୟୁମାନ୍, ଇଭିନ୍ ମୋ ଝିଅ, ସମସ୍ତେ ଯାଇକି ଆମେ ମାନେ ଜୟନ୍ତ ପଣ୍ଡା ସାର୍ଙ୍କୁ ଆମେ ମାନେ ଯାଇକି ରେଗୁଲାର ପୁରା ଫୁଲ୍ ବଡି ଚେକଅପ୍ କରୁ କି ପରବର୍ତ୍ତୀ ସମୟରେ କୌଣସି କିଛି ଆମର ଯଦି କିଛି ଗୋଟେ ବଢ଼ିଯାଇଛି, ଧର ଆମର ୟୁରିକ୍ ଏସିଡ୍ ଟିକେ ବଢ଼ିଯାଇଛି, ଆମେ ତା ପାଇଁ ଟିକେ ମେଡିସିନ୍ ଖାଇଲେ କମିଯିବ। ୟୁରିକ୍ ଏସିଡ୍ ବଢି ବଢ଼ିକି ଏମିତି ନ ହଉ କି ଆମର ପୁରା କ୍ୟାନ୍ସର ହେଇଯାଇଛି, ମାନେ ସେ ପ୍ରକାର ଜିନିଷ କିଛି ନ ହଉ, ସେଥିପାଇଁ ଆମେ ଇଏ କରୁଥିଲୁ। ମାନେ ସବୁବେଳେ ମୁଁ କହିବି କି ଆମେ ଆପୋଷ ସମାଧାନ କରିକି ଏତେ ପର୍ଯ୍ୟନ୍ତ ଚାଲି ଆସୁଛୁ। ଗତ 5 ବର୍ଷ ହେଲାଣି ମୁଁ ବି ମଧ୍ୟ ମୁହଁ ଫିଟାଉ ନଥିଲି, ଯେହେତୁ ଘରର ଗୋଟେ ମାନେ ଜିନିଷଟା ଘରେ ହିଁ ରହିଯାଉ, ବାହାରକୁ ନ ଯାଉ, ବାହାରକୁ ଗଲେ କଥା ଏମିତି ଏଇ ଜିନିଷ ସବୁ ହବନି ବୋଲି ଆମେମାନେ ସେଟା ଘରେ ହିଁ ରଖିଥିଲୁ। କିନ୍ତୁ ଯେହେତୁ ଜଣେ ଥାର୍ଡ ପର୍ସନ୍ ଯିଏ ଯଦି ଆମ ମାନେ ଯଦି ଦେଖନ୍ତୁ ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପସ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ ପର୍ସନ୍ ଆସି ପଶୁଛନ୍ତି, ଥାର୍ଡ ପର୍ସନ୍ ପଶିବା ମାନେଟା କ'ଣ? ଥାର୍ଡ ପର୍ସନ୍ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି ଯେଉଁଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଏ। ସେଟା ମୁଁ ବି ଜାଣିନି, ସେଟା ଆପଣମାନଙ୍କୁ ମୁଁ ଦାୟିତ୍ୱ ଦେଉଛି, ଆପଣମାନେ ଖୋଜି ବାହାର କରୁଛନ୍ତି, ମୁଁ ବି ଡାଉଟ୍ ବି କାହାକୁ କରୁନି। ଆପଣ ସେଟା ଦେଖନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ କିଏ ସେ ଥାର୍ଡ ପର୍ସନ୍, କିଏ ସେ ଲୋକ, କିଏ ସେ ଅଛନ୍ତି, କେହି ବି ଜଣେ ଥାଇପାରେ। ଆପଣଙ୍କର ଯୋଉ ଗୋଟିଏ ପର୍ଯ୍ୟାୟ କାଉନ୍ସିଲିଂ ସରିଛି, ତା ଭିତରେ ହ୍ୟୁମାନ ସାଗରଙ୍କ ପକ୍ଷରୁ ଆପଣଙ୍କୁ କୌଣସି ଫୋନ୍ କଲ୍ ଆପଣଙ୍କ ସହିତ କୌଣସି ବାର୍ତ୍ତାଳାପ ହେଲାଣି? କିଛି ବି ନାହିଁ, ନା ତାଙ୍କ ପକ୍ଷରୁ ମୋତେ କିଛି ଫୋନ୍ କଲ୍ ଆସିଛି, ନା ତାଙ୍କ ମାଆଙ୍କ ତରଫରୁ ମୋ ଘର ଲୋକଙ୍କୁ କିଛି ଆସିଛି, ନା ତାଙ୍କ କର୍ମଚାରୀ, ନା ଇଣ୍ଟେନସନ୍। ମୁଁ ତ ଯାହା ଭାବୁଛି ସେ ବୋଧେ ପବ୍ଲିକ ସିମ୍ପାଥି ପାଇଁ ହଉ କି ଇଏ ପାଇଁ ହଉ, ସେ ବୋଧେ ମାନେ ମାନେ ଗେନ୍ କରିବାକୁ ଚାହୁଁଛନ୍ତି ସେଟା, ଯେ ମାନେ ମୁଁ ହଁ କହିଦିଏ ଏଠି ଯେ ପବ୍ଲିକ ମୋତେ ସିମ୍ପାଥି ଦେଇଦେବେ, ନା ଇଏ ତ ଚାହୁଁଛି କମ୍ପ୍ରମାଇଜ୍ ପାଇଁ ଆଉ ଇଏ କାଇଁ ମନା କରୁଛି। ଏ କମ୍ପ୍ରମାଇଜ୍ଟା କ'ଣ? କିଛି ବି ନାହିଁ, ଆପଣ ଏବେ ବି ଚାହିଁଲେ ଦେଖିପାରିବେ, କିଛି ବି ନାହିଁ।